ଆର୍ ସାଙ୍ଗମାନେ, ସବୁ ଭଲ ତ? ତୁମେମାନେ ମୋର ମୟୂରଭଞ୍ଜିଆ ବାଲା ବ୍ଲଗ୍ଟାରେ ଏତ୍କି ନାଇଁ କି ଏତ୍କି ନାଇଁ, ଏତେ ସାରା ଭଲ କହିଲା ବେଳେ ଆର୍ ଗୋଟେ ମୟୂରଭଞ୍ଜିଆ ବ୍ଲଗ୍ ଆସିବାର ତ ନିହାତି ଦରକାର ନା। ମୁଇଁ ଗାଧେଇକି ଚାଲିଲି ଛାତକୁ, କେନ ନା ବହୁତ ଦିନ ପରେ ସୂର୍ଯ୍ୟ ଭଗବାନ ଦେଖା ଦେଇଛନ୍ ମକେ। ଆର୍ ଆମର୍ ଜେଲଖାନାଟାର ଚାରିଆଡ଼େ ତ ଗଛ ପତର ଆର୍ ପୋଖରୀ ନି ଭର୍ତ୍ତି। ଛାତରେ ଘୁରତେ ଘୁରତେ ଏଟା ଆମ୍ ଗଛଟାରେ କିଟା ଗୋଟେ ଦେଖତେ ପାଇଲି କେ ଜାଣ। ତାପରେ ମୁଇଁ ଆସିଗଲି ରୁମକୁ ଟିକେ ପାଠ ପଢ଼ତେ। ହେଲେ ପାଠ ପଢ଼ବାର ଆଗରୁ ଟିକେ ନଖରା ନାଇଁ କଲେ କି ହେବ? ପାଠ ପଢ଼ିକରି ଆମେ ଟିକେ ଆଣତେ ଯାଇଥିନୁ କିଛି ଖାଇବାର। ଆସିକିନା ପହଞ୍ଚିଛୁ କି ନାଇଁ, ଇଏ ତାର ଢାଳତେ ଲାଗଲାନି। ମଉସାର ଦୋକାନଟାରୁ ଏତେଗା ଜିନିଷ ଆନୁ ନା, ସେଇଲାଗି ସିଏ ତାଙ୍କର ଏତେ ବଡ଼ ହାଟଟାରୁ ଆମକେ ଏତ୍କି ବଡ଼ ହାଟଟା ଦେଇଦେନେ। ଆଉ ଦେଇକରି ଆଜ ମେସ୍ରୁ କେତେ ଖାଇବା କହିକରି ଆମେ ଆମର ଶସ୍ତା, ସୁନ୍ଦର, ମଜବୁତ ଗ୍ରୀନିରୁ ଖାଇବାର ଆଣିଥିନୁ। ଆର୍ ଏତାକେ ଦେଖ, ଢାଳତେ ଢାଳତେ ଦେଲା ଏକାବେଳେ ଥାଳିଟାରେ ନି ଢାଳି। ତ ଗିଳି ସାରିକରି ମୁଇଁ ହେଇଯାଇଥିଲି କୁମ୍ଭକର୍ଣ୍ଣ। ତାରପରେ ଉଠି ଯାଇକି ନାଇଁ ମୋର ଗୋଟେ ବୋଲି ଗେଣ୍ଡି ବନଉଛି ଇପି, ବାସ୍, ତ ଇପି ଖାଇକରି ମୁଇଁ ଗିଳା ସୁରକେ ଶାନ୍ତି କରିଦେଲି। ଆପଣମାନକେ ଯଦି ମୋର ମିନି ବ୍ଲଗ୍ଟା ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ